Hi friends, welcome to my channel. ତ ମୁଁ ଗୋଟେ କର୍ପୋରେଟ୍ ମଜଦୁର, ଆଉ କର୍ପୋରେଟ୍ ମଜଦୁର ଆଜି ଅଫିସ୍ ଆସିଯାଇଥିଲା। ଅଫିସ୍ ଆସୁ ଆସୁ କାଣ୍ଡ ଏୟା ହେଲା, ମାଉସ୍ରୁ ବ୍ୟାଟେରୀ ସରିଗଲା। ବଟ୍ ଥ୍ୟାଙ୍କଫୁଲି ଏକ୍ସଟ୍ରା ବ୍ୟାଟେରୀ ଥିଲା, ତ କାମ ବି ଚଳିଗଲା। ଦେନ୍ କାମ କରିକି ଦେଖିଲା ବେଳକୁ ଲଞ୍ଚ ଟାଇମ୍ ହେଇଗଲା। ମୁଁ କହିଲି, ନା ନା ସାଙ୍ଗମାନେ, ଚାଲ ଏବେ ଖାଇବା, କାରଣ ପେଟ ପୂଜା କାମ ଦୁଜା ନା, ଏଇଟା ତ ଆମେ ସମସ୍ତେ ଜାଣିଛେ। ଦେନ୍ ମୁଁ ଗୋଟେ ଦୋସା ଅର୍ଡର କରିକି ଖାଇଲି, ଯୋଉଟା କି ବିଲକୁଲ ଭଲ ଲାଗିଲାନି। ଦେନ୍ ଆସିକି ଏଗେନ୍ କାମ କରିବାକୁ ହିଁ ପଡିବ। କାମ କଲି, ଦେନ୍ ଏଗେନ୍ ସ୍ନାକ୍ସ ଟାଇମ୍ ହେଇଗଲା। ତାପରେ ଖାଇଦେଲି ମୁଁ ବଡା ପାଓ ଆଉ କହିଲି, ଚାଲ ବାଏ ବାଏ, ଏବେ ମୁଁ ଘରକୁ ଚାଲିଲି। Because weekend, ଘରକୁ ଆସିବାର ଖୁସି ତ ଅଲଗା ପ୍ରକାର ଥିଲା, କାରଣ 2 ଦିନ ମତେ ଏବେ ଅଫିସରୁ କିଛି କାମ କରିବାର ନାହିଁ କି ମତେ ଲାପଟପ୍ ଖୋଲିବାର ନାହିଁ। ବଟ୍ ମୋର ଗୋଟେ ଷ୍ଟ୍ରେସ୍ ଏଇଆ ଥିଲା କି ଆଜି ବର୍ଷା ବହୁତ ହେଇଥିଲା, ବାଇକ୍ କ୍ୟାବ୍ ମିଳିବ କି ନ ମିଳିବ, ସେଟା ଗୋଟେ ବହୁତ ବଡ ଟାସ୍କ। ବଟ୍ ମୁଁ ଏ ଦୁଃଖରେ ଯାଉ ହିଁ ଥିଲି, ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ନାହିଁ ଆଉ ମାହୋଲ ଏତେ ସୁନ୍ଦର, ପାଗ ଏତେ ବଢିଆ ଥିଲା, ଥଣ୍ଡା ପବନ ବହୁଥିଲା, ମୋ ଦିଲ ଖୁସ ହେଇଗଲା। ମୁଁ କହିଲି, ୱିକେଣ୍ଡ ଟା ଜମିବ ତାହେଲେ। ଘରକୁ ଆସିଗଲି ଗୋଟେ ବାଇକ୍ ବୁକ୍ କରିକି। ଘରକୁ ଆସିକି ଦେଖିଲା ବେଳକୁ ସେଇ ଦୁଃଖ, କବାଟ ଖୋଲ, ନିଜ କାମ ନିଜେ କର।